दैव दाउठ बळी जाइछि प्रशासनिक अपारगता। टोकन समस्या और मिलर को मनमानी रे धंधी होतिबा चासीर अंटा भांगी दैछि अदिनिया वर्षा। मंडी रे पडिथिबा क्विंटल क्विंटल धान भिजी गजा हेबाक बसलाणी। एपटे गजा धान को मिलर्स नेबाक मना करबा परे चासीर चिंता बढ़ी जाइछि। देखिबा सुवर्णपुर चासी को समस्या। सुवर्णपुर रे चासी को पिछा छाडुनी धान बिक्री समस्या। टोकन समस्या और मिलर मनमानी में धंदी होता चाषी अंटा भांगी देछी अदिनिया वर्षा। मंडी में बिक्री हजार हजार क्विंटल धान बस्तार गजा हो गछ उठिला। एपटे गजा धान को मिलर्स ने राजी होना। गजा धान को केमिति बिक्री कर से चिंता घारी। जिलापा जोगाण अधिकारी भेट जन भी कि पदक्षेप निभोग करी ଏହେତ ବୋଲୁଛନ୍ ଯେ ଟୋକନ୍ କ୍ୟାନସେଲ୍ ହେଇଗଲା। ଟୋକନ୍ ସାଙ୍ଗେ ସାଙ୍ଗେ ଆଉଛେ, ଟୋକନ୍ ସାଙ୍ଗେ ସାଙ୍ଗେ କ୍ୟାନସେଲ୍ ହେଉଛେ। ଏଥିର ଅର୍ଥଟା କାଣା ଯେ ଆମେ ନାଇଁ ବୁଝିପାରବା। ସେଟା କାହାକେ ରାଣକୁ ହାର କରମୁ କି କାଣା କରମୁ? ଯଦି ଚାଷୀର ଯଦି ଧାନ ଯଦି ଗଜା ହେଇଗଲାନ ଯଦି ନାଇଁ ନିଅନ ସରକାର ବୋଲେ ସେ ଧାନଟା ଆମେ କାଁ କରମୁ? ମହାନଦୀରେ ଉହୁଲାମୁ କି କାଁ କରମୁ? ସେଟା କହୁନ୍। ଧାନ ଯେନ୍ ପଡ଼ିଛେ ଆସିଲା ବେଳେ ଧାନ ପକାଇକିରି ଧାନ ବିକିବା ଲାଗି ଚାଷୀ ଆଇଲା ବେଳେ ଟୋକନ୍ କଟିଯାଇଛେ। ଇନେ କହୁଛନ୍ ଆମର ତୁମ ଟୋକନ୍ କଟିଗଲା। ସାଙ୍ଗେ ସାଙ୍ଗେ ଟୋକନ୍ ଆଇଲା, ସାଙ୍ଗେ ସାଙ୍ଗେ କେନ୍ତା କି ଟୋକନ୍ କଟଲା ଆଜ୍ଞା ଦେଖୁନ୍। ତାପରେ ସିଏସ ଅଫିସ୍କେ ଗଲେ ଆମେ ସବୁ ଯାକ ପଠେଇଛୁ, ଆମର୍ ନେ କିଛି ନାଇଁ ବୋଲୁଛନ୍। ଚାଷୀ ପୁରା ବର୍ଷାରେ ଏଇଟା ଭିଜି ଭୁଜା କରି ରହିକିରି ଧାନ ଗଦେଇଛେ ସବୁ ଯାକ, ଇନେ ଫେର୍ ଶୁଖଉଛେ, ବଡ଼ କଷ୍ଟ ପାଇଲାନ ଚାଷୀ। ମିଲର୍ସକୁ ଅପେକ୍ଷା କରି କରି ଚାଷୀଙ୍କ ଟୋକନ୍ ଲ୍ୟାପ୍ସ ହୋଇଗଲାଣି। ଏଥିପାଇଁ ଯାହା କ୍ଷତି ହେବ ସେସବୁ କିଏ ଭରଣା କରିବ ବୋଲି ଚାଷୀ ପ୍ରଶ୍ନ କରିଛି। ଏମିତି ସ୍ଥିତିରେ ଯୋଗାଣ ଅଧିକାରୀଙ୍କ ଚିରାଚରିତ ଉତ୍ତର, ଟୋକନ୍ ମିଳିନଥିବା ଚାଷୀଙ୍କୁ ଖୁବ୍ ଶୀଘ୍ର ଟୋକନ୍ ମିଳିଯିବ, ଏହାପରେ ମଣ୍ଡିରୁ ଧାନ ଉଠିବା ବ୍ୟବସ୍ଥା ହେବ। ଟୋକନ୍ ନାଇଁ ଆସି ସେମାନେ ଦୁଇ ଦିନ ଭିତରେ ଧାନ ଧରି ଆସିକି ଏଇନେ ପକେଇ ଦିଅ, ନହେଲେ ପଛେ ଆଉ ନାଇଁ ଉଠେ। ଚାଷୀମାନେ ସବୁ ଧରି ଆସିଛନ୍। ଆମେ ଯେନ୍ମାନେ ଆଗ ଆଣିଥିଲୁ ଆମେ ଟୋକନ୍ ପାଇକରି, ଆମର ଟୋକନ୍ ବର୍ତ୍ତମାନ ଲ୍ୟାପ୍ସ ହେଇଯାଇଛି। 80 ଜଣଙ୍କର ଆମର ଧାନ ଭିଜି ଯାଇଛି। ମିଲ୍ବାଲା ଆସି କହୁଛେ ଆମେ ତୋର ନାଇଁ କାଟିଲେ ଆମେ ନାଇଁ ନେଉ। ଏଥିଲାଗି କିଏ ଦାୟୀ? କଲେକ୍ଟର ଦାୟୀ ନା ତହସିଲଦାର ଦାୟୀ ନା ସିଏସ ଦାୟୀ? ପାଖାପାଖି 2000 ଚାଷୀଙ୍କର ନାଁ ଆମେ ପଠେଇଛୁ, ଟୋକେନ୍ ବିନା ଟୋକେନ୍ର ଲିଷ୍ଟ ପଠେଇଛୁ ସରକାର ପାଖରେ। ଶନିବାର ରାତିରେ ଟୋକେନ୍ ଆମର ଆମେ ଆଶା କରୁଛୁ, କଲେକ୍ଟର ସିଗ୍ନେଚର୍ ବି ଯାଇଛି। ସରକାର ନିଶ୍ଚୟ ତାକୁ ପଦକ୍ଷେପ ନେବେ ଏବଂ ଟୋକେନ୍ ଗୁଡ଼ାକ ଆସିବ। ଆମେ ଶୀଘ୍ର ଯେତେ ଶୀଘ୍ର ହେବ ତାଙ୍କ ସହିତ ଧାନ ଗୁଡ଼ାକ ଉଠେଇଦେବୁ। ଧାନ ବିକ୍ରିକୁ ନେଇ ଯୋଗାଣ ବିଭାଗର ମନମାନି ଚାଷୀଙ୍କ ଅସନ୍ତୋଷ ବଢ଼ାଇଛି। ପ୍ରଶାସନ ସଠିକ୍ ପଦକ୍ଷେପ ନ ନେଲେ ବିରାଟ ଚାଷୀ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।